ନବୀନ ବାବୁ, ବବି, ସୁରଜ, ପାଣ୍ଡୁ, ତିରଙ୍ଗାକୁ ଆଜି ଆମ୍ଭମାନଙ୍କୁ ଉଡ଼ାଇବା ପାଇଁ ମୌକା ମିଳିଛି। ତେଣୁ ଆପଣମାନେ ଏ ସ୍ୱାଧୀନତା ଦିବସ ଅବସରରେ ଏ ତିରଙ୍ଗା ପତାକାକୁ ଯେତେ ଉଚ୍ଚା ଉଡ଼ାଇ ପାରୁଛନ୍ତି, ସେତେ ଉଚ୍ଚା କରି ଉଡ଼ାନ୍ତୁ। ତେବେ ନବୀନ ବାବୁ, ସମସ୍ତେ କୁହନ୍ତୁ, ଭାରତ ମାତା କି ଜୟ! ନବୀନ ବାବୁ, ସମସ୍ତେ ଜଲ୍ଦି ଜଲ୍ଦି ଆସନ୍ତୁ। ଆମ୍ଭମାନଙ୍କୁ ମୋଦିଜୀଙ୍କ ପତାକା ଉତ୍ତୋଳନ ପୂର୍ବରୁ ଲାଲକିଲ୍ଲାରେ ପହଞ୍ଚିବାକୁ ହେବ। ମୋହନ ବାବୁ, ଆପଣ ଯେଉଁ ନିଷ୍ପତ୍ତି ନେଇଛନ୍ତି, ବହୁତ ଭଲ ନିଷ୍ପତ୍ତି। ଏମିତି ପ୍ରତ୍ୟେକ ବର୍ଷ ଆମ୍ଭମାନଙ୍କୁ ପତାକା ଉଡ଼ାଇ ଉଡ଼ାଇ ଲାଲକିଲ୍ଲା ଯିବାର ସୁଯୋଗ ମିଳିଥାଉ। ହେଲେ ମୋହନ ବାବୁ, ଆପଣ ଶୀଘ୍ର ଶୀଘ୍ର ଦୌଡ଼ନ୍ତୁ। ଆମ୍ଭମାନଙ୍କୁ ପତାକା ଉତ୍ତୋଳନ ପୂର୍ବରୁ ଲାଲକିଲ୍ଲାରେ ପହଞ୍ଚିବାକୁ ହେବ। ନବୀନ ବାବୁ, ଆପଣ ଖୁସି ହେବା କଥା ଯେ ଆମ୍ଭେମାନେ ତ୍ରିରଙ୍ଗା ପତାକା ଉଡ଼ାଇ ଉଡ଼ାଇ ଲାଲକିଲ୍ଲା ପହଞ୍ଚିବା। ଏ ତ ଆମ୍ଭେମାନେ କେବଳ ନାମକୁ ମାତ୍ର ଅଗଷ୍ଟ 15କୁ ଆମ ଦେଶ ସ୍ୱାଧୀନ ହୋଇଥିଲା ବୋଲି ପାଳନ କରୁଛୁ। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି, ଆମ ଦେଶର ସ୍ୱାଧୀନତା ସଂଗ୍ରାମୀମାନେ ଦେଶକୁ ସ୍ୱାଧୀନ କରିବା ପାଇଁ କେତେ ସଂଗ୍ରାମ କରିଥିଲେ? ତେବେ ନବୀନ ବାବୁ, ସମସ୍ତେ ଭାରତ ମାତା କି ଜୟ ନାରା ଦେଇ ଏବଂ ପତାକାକୁ ଉଚ୍ଚା କରି ଜୋରରେ ଦୌଡ଼ନ୍ତୁ। ଆରେ ବବି, କ'ଣ ଅସୁବିଧା ଅଛି? ଏତେ ଧୀରେ ଧୀରେ ଦୌଡ଼ୁଛ। ଗତି ଟିକେ ବଢ଼ାଅ, ନହେଲେ ଆମେ ଠିକ୍ ସମୟରେ ଲାଲକିଲ୍ଲାରେ ପହଞ୍ଚି ପାରିବା ନାହିଁ। ନା ଦୌଡ଼ିବାକୁ କଷ୍ଟ ହେଉଛି? କ'ଣ ମୋହନ ବାବୁ, କଷ୍ଟ ଟିକେ ହେଲେ ହଉ, କିନ୍ତୁ ଏ ଭାରତ ମାତାର ଆମେମାନେ ଜଣେ ସନ୍ତାନ ହିସାବରେ ତାହାର ପତାକା ଉଡ଼ାଇବା ଓ ତିରଙ୍ଗାକୁ ସମ୍ମାନ ଦେବା ବହୁତ ଖୁସି ଲାଗୁଛି। ଆରେ ସୁରଜ, ପାଣ୍ଡୁ, ଜଲ୍ଦି ଜଲ୍ଦି ଟିକେ ଦୌଡ଼। ମୋହନ ବାବୁ, ନବୀନ ବାବୁ, ଆଜିର ଦିନ ହେଉଛି ଆମ ପାଇଁ ଏକ ସ୍ମରଣୀୟ ଦିନ। ଦୀର୍ଘ 200 ବର୍ଷ ଧରି ଆମ ଦେଶକୁ ଶାସନ କରିଥିବା ଇଂରେଜମାନଙ୍କ କବଳରୁ ମୁକ୍ତ କରିଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ପଡ଼ିବ। ସେମାନଙ୍କର ସଂଗ୍ରାମ ପାଇଁ ଆଜି ଆମେମାନେ ସ୍ୱାଧୀନତା। ହଁ ମୋହନ ବାବୁ, ଏ ତିରଙ୍ଗା ପତାକା ଉଡ଼ାଇ ଉଡ଼ାଇ ଆମେମାନେ ଲାଲକିଲ୍ଲା ପହଞ୍ଚିବା। କ'ଣ ପାଣ୍ଡୁ, କିଛି କହୁନ? ସିଧା ଖାଲି ଚୁପଚାପ ପତାକା ଧରି ଧାଇଁଛ। କ'ଣ ଭାବୁଛ ସୁରଜ, ମୁଁ ଚୁପଚାପ ଅଛି ବୋଲି ଭାବୁଛ? ନା, ମୋ ମନରେ ସ୍ୱାଧୀନତା ଦିବସର ଭାବନା ଚାଲିଛି। ଆଜି ଆମ ଦେଶର 78ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ଇଂରେଜମାନଙ୍କ ଶାସନ କବଳରୁ ମୁକ୍ତ ହୋଇ ସ୍ୱାଧୀନ ହୋଇଥିଲା। ତେଣୁ ଆମ୍ଭେମାନେ ସେଇ ଦିନଠାରୁ ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖକୁ ସ୍ୱାଧୀନତା ଦିବସ ରୂପରେ ପାଳନ କରୁଛୁ। ମୋହନ ବାବୁ, ନବୀନ ବାବୁ, ଆପଣମାନେ ଚିନ୍ତା କରନ୍ତୁନି। ଆପଣମାନେ ଯେଉଁ ଗତିରେ ଦୌଡ଼ିବେ, ଆମ୍ଭେମାନେ ମଧ୍ୟ ସେଇ ଗତିରେ ପଛେ ପଛେ ଦୌଡ଼ିବୁ। ମୋହନ ବାବୁ ତିରଙ୍ଗା ପତାକା ଧରି ଆଗରେ ଧାଇଁବାର ନେତୃତ୍ୱ ନେଇଛନ୍ତି ଯେତେବେଳେ, ପତାକା ସବୁବେଳେ ଉଚ୍ଚରେ ଉଡ଼ାଇ ଦୌଡ଼ିବା ଦରକାର। ଆଉ ସମସ୍ତଙ୍କୁ ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ସାଙ୍ଗମାନେ, ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। Thank you for watching.